ଆଜି ଧାରଣା ମୁଖ୍ୟ ଏକ୍ଚୁଲି କାରଣ ଧାରଣା ବସିଛୁ ଆମେ ଯେଉଁ ପାଞ୍ଚ ଦଫା ଦାବି ଦେଇଥିଲୁ ସେଇ ଦାବି ଆମର ମାନେ ଆମର ଯେଉଁ ଦାବି ଗୁଡ଼ାକ ଥିଲା ସେଟା ବିଲକୁଲ କିଛି ପୂରଣ ହେଲା ନାହିଁ। ସେଟା ତ ଅଲଗା କଥା, ଯିଏ ହେଉଥିଲେ ମେନ୍ ଏକ୍ୟୁଜ୍ ସେ ହିଁ ପ୍ରିଜାଇଡ୍ କଲେ, ହେଲେ କି ଆମେ ସେ ସିଣ୍ଡିକେଟ୍ର ରିଜର୍ଭେସନ୍କୁ ଆମେ ପୁରା ବରଖାସ୍ତ କଲୁ। ପ୍ଲସ୍ ଆମେ ରିକ୍ୱେଷ୍ଟ କଲୁ ଯେଉଁ ସିଣ୍ଡିକେଟ୍ ମେମ୍ବରମାନେ ଏମିତି ପାର୍ସିଆଲ୍ ଡିସିଜନ୍ ନେଇଛନ୍ତି, ସେମାନଙ୍କର ବି କୌଣସି ନୈତିକ ଅଧିକାର ନାହିଁ ସେମିତି ଜାଗାରେ ବସିକିରି ଉଚ୍ଚ ପଦରେ ବସିକିରି ଏମିତି ଡିସିଜନ୍ ଗୁଡ଼ାକ ନେବାର। ତ ଆମର ଡିମାଣ୍ଡ ହେଲା ସେ ସିଣ୍ଡିକେଟ୍ ବି ଡିସଲ୍ଭ ହେଉ ଆଉ ସେ ସିଣ୍ଡିକେଟ୍ ମେମ୍ବରମାନେ ବି ରିଜାଇନ୍ କରନ୍ତୁ। ସେକେଣ୍ଡ ଜିନିଷ ହେଲା ଆମର ଯେଉଁ ମେନ୍ ଏକ୍ୟୁଜ୍ ହେଉଛନ୍ତି ଭାଇସ୍ ଚାନ୍ସେଲର ଅବିନାଶକର ଆଉ ବିଶ୍ୱଜିତ ଶତପଥୀ, ଯାହାର ନାଁରେ ରିଟର୍ନ ଷ୍ଟେଟମେଣ୍ଟ ଅଛି ଆଉ ଡାଇଂ ଡିକ୍ଲାରେସନ୍ ଅଛି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ତା'ପରେ ଯେଉଁ ସେମ୍ ୱାର୍କ ସେମ୍ ପେ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ରୁଲ୍ ଅଛି ବହୁତ ବର୍ଷ ଧରି ଅଛି ସେମ୍ ୱାର୍କ ସେମ୍ ପେ, ଆମର 250-300 କର୍ମଚାରୀ ସେମିତି ଅଛନ୍ତି ଯେଉଁମାନେ କି ଦରମା ମାତ୍ର 4,000, 5,000, 6,000 ଏମିତିରେ କାମ କରୁଛନ୍ତି ବର୍ଷ ବର୍ଷ ଧରିକିରି, ଯାହାଫଳରେ କି ଏମିତି ପ୍ରକାର ସିଚୁଏସନ୍ ହେଉଛି ବାରମ୍ବାର। ଆଗରୁ ଆମର ଯୋଗୀ ଆମର ଜଣେ ଲ କଲେଜର କର୍ମଚାରୀ ସୁଇସାଇଡ଼୍ କରିଥିଲେ କ୍ୟାମ୍ପସ୍ ଭିତରେ, ଯୋଗୀମଣି ସୁନା ଆମର ସୁଇସାଇଡ଼୍ କରିଥିଲେ କ୍ୟାମ୍ପସ୍ ଭିତରେ, ଏଇଟା ଥାର୍ଡ଼ ହେଲା ଆମର ମାନେ ଅଫିସ୍ ଆୱାର ଭିତରେ ଆଉ ଜଣେ ଆତ୍ମହତି ଦେଲେ। ତ ଯେଉଁ ଏମ୍ପ୍ଲୟମାନଙ୍କର ଭିତରେ ନିରାଶ ଭାବ ବଢ଼ି ବଢ଼ି ଚାଲିଛି ବିକଜ୍ ଅଫ୍ ଦ ଷ୍ଟାଟସ୍ ଅଫ୍ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟ ପୁରା ଦୟନୀୟ ଅବସ୍ଥାରେ ଅଛନ୍ତି। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ବର୍ତ୍ତମାନର କରେଣ୍ଟ ସିଚୁଏସନ୍ରେ ଆମେ ଆଡ଼ମିନିଷ୍ଟ୍ରେସନ୍କୁ ଆଉ ସମ୍ବଲପୁର ସହରର ବିଭିନ୍ନ ଯେଉଁ ସଂଗଠନ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ପଲିଟିକାଲ୍ ପାର୍ଟି ଅଛନ୍ତି, ସେମାନେ ନିଜର ସମସ୍ତେ ଆସିକି ଆମ ସହିତ ଟିକେ ଆମକୁ ସାହାଯ୍ୟ କରନ୍ତୁ, ଯାହାଫଳରେ କି ଏଇ ଯେଉଁ ହିଟଲର ଆସିଛି ଆମ ୟୁନିଭର୍ସିଟିକୁ ମାନେ ସେ ଓଡ଼ିଆ ଜାଣିନାହାନ୍ତି, ତାଙ୍କ ଭାଷାରେ ସେ ଗାଳି ଦେଉଛନ୍ତି ଓଡ଼ିଆର ମାନେ ମାନସିକତା ସମସ୍ତଙ୍କୁ ଆଲସି ଚୋର, ଓଡ଼ିଆ ଲୋକ ଆଲସି ହୋତେ, ଓଡ଼ିଆ ଲୋକ ଚୋର ହୋତେ, ଓଡ଼ିଆ ଲୋକ ଠଗ୍ ହୋତେ ହେଁ, ଏମିତି ଯେଉଁ ଷ୍ଟେଟମେଣ୍ଟ ଦେଉଛି କେଉଁ ବେସିସ୍ରେ ତାଙ୍କୁ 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 ଭାଇସ୍ ଚାନ୍ସେଲର କରାଗଲା ମୁଁ ବୁଝିପାରୁ ନାହିଁ। କାହିଁକି ଆମର କିଛି ଦିନ ତଳେ ଆପଣଙ୍କର ଟିଭିରେ ଗୋଟେ ଚ୍ୟାନେଲ୍ରେ ମୁଁ ଦେଖୁଥିଲି ପ୍ରଫେସର ଜୟନ୍ତ ମହାପାତ୍ର ଷ୍ଟେଟମେଣ୍ଟ ଦେଉଥିଲେ ଯେ ତା'ର ପ୍ରୋଟୋକଲ୍ରେ ଅଛି ଯେ ଓଡ଼ିଆ ଜାଣିନଥିବା ଲୋକ ଓଡ଼ିଆ ୟୁନିଭର୍ସିଟିକୁ ଭିସି ହେଇକିରି ଆସିବା କଥା ନୁହେଁ, ତାହେଲେ କେମିତି ତାଙ୍କୁ ଭିସି କରିକିରି ଅଣାହେଲା? ତା'ର ମାନେ ସମ୍ବଲପୁର ୟୁନିଭର୍ସିଟିର ଇତିହାସକୁ କଳଙ୍କିତ କରିବା ପାଇଁ ବୋଧେ ଏଇ ଭିସିକୁ ଅଣାଯାଇଛି। ତ ଆମର ମୋର ଡିମାଣ୍ଡ ଆମର ତାଙ୍କୁ ତିନି ଜଣଙ୍କୁ ଆମର ସମସ୍ତଙ୍କର ଡିମାଣ୍ଡ ତିନି ଜଣଙ୍କୁ ମାନେ ଇମିଡ଼ିଏଟଲି ଆରେଷ୍ଟ କରାଯାଉ, ଆଉ ଯେଉଁ ସିଣ୍ଡିକେଟ୍ ହେଇଛି ତାକୁ ରିକନଷ୍ଟିଚ୍ୟୁଟ୍ କରିକିରି ଆଉ ଥରେ ଆମର ଦାବିକୁ ବିଚାରକୁ ନିଆଯାଉ। ଯଦି ନ କରାଯାଏ ଆମେ କ'ଣ ପଦକ୍ଷେପ ନେବୁ? ଯଦି ନ କରାଯାଏ ତାହେଲେ ଆମେ ଆଜିଠୁ 7 ଦିନ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବୁ। 7 ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ, ଆମେ ଗଭର୍ଣ୍ଣରଙ୍କୁ ଦେଉଛୁ ଆଜି ଚିଠି, ଯଦି ସେ ବି ଶୁଣିବେ ନାହିଁ ଆମର କଥା ତାହେଲେ ଆମେ ରିଲେ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ତା'ପରେ ଯଦି ବି ଆମର ନହେଲା ତାହେଲେ ବାଧ୍ୟ ହୋଇକରି ଆମେ ହଙ୍ଗର ଷ୍ଟ୍ରାଇକ୍ ଟିଲ୍ ଡେଥ୍ ସେମିତି ବସିବା ପାଇଁ ଆମେ ଡିସିଜନ୍ ନେଇଛୁ। ମୋର ନାଁ ପ୍ରହ୍ଲାଦ ରଣା, ମୁଁ କ୍ଲାସ୍4 ୟୁନିଅନ୍ର ସମ୍ପାଦକ। ଆଉ ଆମେ ଯେନ୍ ଭିସି ଭାଇସ୍ ଚାନ୍ସେଲର ଯେଉଁ ମିତଲ ଆଇଛନ୍, ସେମାନେ କହୁଥିଲେ ଯେ କହୁଥିଲେ ଯେ ମୁଇଁ ଗଭର୍ଣ୍ଣମେଣ୍ଟର ପାୱାର ନେଇକିରି ଆଇଛି, କାହିଁଥିର ଲାଗି ଆଇଛି ବୋଲିକିରି କହୁଥିଲେ। ଆମେ ସେଥିଲାଗି ଆମେ ଦାବି ବି ଦେଇଥିଲୁ ଯେ ଯଦି ପାୱାର ନେଇକିରି ଆଇଛନ୍ତି ସମସ୍ତଙ୍କୁ କଣ୍ଟାକ୍ଚୁଆଲ ଭାଇମାନଙ୍କୁ ରେଗୁଲର କର ବୋଲିକି ଆମେ ଚିଠି ବି ଦେଇଥିଲୁ, କିନ୍ତୁ ସେମାନେ ସେଟା କରି ନାଇଁ ପାରୁ। କିନ୍ତୁ ସେମାନେ ଗଭର୍ଣ୍ଣମେଣ୍ଟର ଅର୍ଡ଼ର୍କେ ନାଇଁ ମାନବାର, ହାଇକୋର୍ଟର ଅର୍ଡ଼ର୍କେ ବି ନାଇଁ ମାନବାର, କିମ୍ବା ସୁପ୍ରିମକୋର୍ଟ ଭଳି ଅର୍ଡ଼ର୍ ନାଇଁ ମାନବାର, ବେଲେ ଏଇ ଭାଇସ୍ ଚାନ୍ସେଲର ଯେନ୍ ମିତ ଲାଗିଛନ୍ ସେ କାହାର ଅର୍ଡ଼ର୍ ନେଇକିରି ମାନବା, କେନ୍ ଅର୍ଡ଼ର୍କେ ମାନୁଛି ସେଇଟା ଆମକୁ ଦିଆଯାଉ, ଆଉ ଆମ ୟୁନିଅନ୍କେ ଲେଖିକରି ସେ ଦେଉ। 2 ନମ୍ବର ହେଲା, ଆମେ ଯଦି 7 ଦିନ ଭିତରେ ଯଦି ସେ ନାଇଁ ଶୁଣୁଛନ୍, ଆମେ ସମସ୍ତେ ହଙ୍ଗର ଷ୍ଟ୍ରାଇକ୍ କରମୁ, ଆଉ ଆଉ ଦିନବନ୍ଧୁ ବହୁତ ବାହାରିବି, ସମସ୍ତେ ତାମାନେ ପେଟ୍ରୋଲ ଢାଲିକରି ଫେର୍ ମାଛ ମାରିବି, ପେଟ୍ରୋଲ ଢାଲିକରି ମାଛ ସେ ମାରିବି। କିନ୍ତୁ ଏ ତାର ଭିତରେ ଇଏ ଆମର ପଶ୍ଚିମ ଓଡ଼ିଶାର ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ସେ ବିଦାୟ ନେଉ, ଇନ୍ତା ବଗି ଲୋକ ଆମକୁ ଦରକାର ନାହିଁ। ଏଇଟା ହେଉଛନ୍ ତାମାନେ ଇଂରେଜ ଶାସନ କରୁଛି, ଚାବୁକ ଧରିକିରି ମାରବାର ଲାଗି ଚାହୁଁଛି, ଆଉ ବେଶୀକରି କ୍ଲାସ୍4 କେ ଆଙ୍କ କରିଛି। ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେ ସେ ଆମ ସମ୍ବଲପୁରରୁ ସେ ବିଦାୟ ନେଇଯିବ। ମୁଇଁ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟ ଗ୍ରୁପ୍ରେ କାମ କରୁଛି। ଆମ ମୁଖ୍ୟତଃ 5ଟା ଡିମାଣ୍ଡ ଅଛି ଯେ ଦୀନବନ୍ଧୁ ମିଶ୍ର ଖରାପ ହେଲା ପରେ ଆମେ 5ଟା ଡିମାଣ୍ଡ ରଖିଛୁ ତାଙ୍କୁ ପୁରା। ସେ ଯେତେ ଦିନ ୟୁନିଭର୍ସିଟିକେ ସର୍ଭିସ୍ ଦେଇଛନ୍, ସେ ଯେତେ ଟଙ୍କା ପାଇବାର କଥା ସେ ନାଇଁ ପାଉଥିଲେ, ଆଉ ସେଥିପାଇଁ ସେ ତାମାନେ ବାଧ୍ୟ ହେଇକିରି ଭାଇସ୍ ଚାନ୍ସେଲରଙ୍କର ଗାଲି ଗୁଲୁଜ କଥାବାର୍ତ୍ତାରେ ସେ ନିଜର ଦେହେ ନିଜେ ନିଆଁ ଲଗେଇ ଦେବାର ଲାଗି ସେ ତାମାନେ ପଛଘୁଞ୍ଚା ନାଇଁ ଦେଇ, ଯେ ଭାଇସ୍ ଚାନ୍ସେଲର ତାଙ୍କର ବ୍ୟବହାର କେତେ ଖରାପ ଥିବା ଯେ ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ। ଆଉ ମୁଇଁ
ବିଶେଷ କାଣା କହିବି ଯଦି ଆମେ ଇଥର ଲାଗି ଠିକ୍ ଆମର ଡିମାଣ୍ଡ ଯେତେ ଦିନ ତକ ପୂରଣ ନାଇଁ ହେବା ଆମେ ପହିଲା 7 ଦିନ ଷ୍ଟ୍ରାଇକ୍ କରିବୁ ତାହେଲେ ଆମରଣ ଅନୁସନ୍ତ ବି ଟିଲ୍ ଡେଟ୍ ତକ ବି ଆମେ ନାଇଁ ଆତ୍ମହତ୍ୟା